ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ଆଇବ ଚିଞ୍ଚାଣୀ। ଆଜି ମଧ୍ୟ ଆମମାନେ ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିପାରିଛୁ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଆମମାନେ ବାଇବଲର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମମାନଙ୍କର ବ୍ୟବହାରିକ ଜୀବନରେ ଯାହା ଆବଶ୍ୟକ, ସେ ସମ୍ବନ୍ଧରେ ଆମମାନେ ଆଲୋଚନା କରୁଅଛୁ ଏବଂ ଆପଣମାନେ ମଧ୍ୟ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଏ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଆମମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତା ଆମମାନଙ୍କୁ ମଧ୍ୟ ଜଣାନ୍ତୁ। ଯଦି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଜଣାନ୍ତୁ। ଆମମାନେ ଆପଣଙ୍କ ନିମନ୍ତେ ନିୟମିତ ଭାବରେ ପ୍ରାର୍ଥନା କରୁଛୁ। ତେବେ ଆମମାନେ ଗତ ଥର ଯେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲୁ, ଯାହାକି ଈର୍ଷା ବା ପରଶ୍ରୀ କାତରତା, ଆମେ ମଧ୍ୟ ଏଇ ଯେଉଁ ବିଷୟଟି, ଏଇ ଯେଉଁ ଈର୍ଷା ବା ପରଶ୍ରୀ କାତରତା, ଇଏ କେବଳ ମଡ଼ର୍ଣ୍ଣ ଯୁଗର, ଆଧୁନିକ ଯୁଗର ପାପ ନୁହେଁ, ଏହା ମଧ୍ୟ ପୁରାତନ ସମୟରେ ମଧ୍ୟ ତାହା ଥିଲା। କାରଣ ମନୁଷ୍ୟମାନେ ସମାନ ଅଟନ୍ତି। ଯଦିଓ ଯୁଗ ପରିବର୍ତ୍ତନ ହେଇଛି, ମନୁଷ୍ୟମାନଙ୍କର ଅନେକ ବିଷୟରେ ପରିବର୍ତ୍ତନ ଘଟିଛି, ଟେକ୍ନୋଲୋଜିର ପରିବର୍ତ୍ତନ ଘଟିଛି, କିନ୍ତୁ the condition of human heart is same. ମନୁଷ୍ୟର ହୃଦୟର ଅବସ୍ଥା ସମାନ ଅଟେ। ଆଜି ଆମେ ଏ ପ୍ରସଙ୍ଗରେ ଆହୁରି ଅଧିକ ଆଲୋଚନା କରିବା। ଏ ଆଲୋଚନାରେ ମୋତେ ସାହାଯ୍ୟ କରିବା ପାଇଁ ଆମମାନଙ୍କର ଭୁବନେଶ୍ୱର ସ୍ଥିତ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଦୁଇ ଜଣ ପାଳକ ବନ୍ଧୁ ଅଛନ୍ତି, ଯେଉଁମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ଆଉ ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ସଂଗ୍ରାମ ଭାଇ, ନମସ୍କାର। ଏବଂ ମୋର ବାମ ପଟେ ଅଛନ୍ତି ରେଭରେଣ୍ଡ ସତୀଶ କୁମାର ପାଣି। ସତୀଶ ଭାଇ, ନମସ୍କାର। ଆଜି ଆମମାନେ ଏଇ ପ୍ରସଙ୍ଗରେ ଆଗକୁ ଯିବା। ମୁଁ ପ୍ରଥମରେ ସତୀଶ ଭାଇଙ୍କୁ ପଚାରିବାକୁ ଚାହୁଁଛି ଯେ ସତୀଶ ଭାଇ, କିପରି ଜଣେ ବ୍ୟକ୍ତି ଏ ଈର୍ଷାର ଜୀବନରୁ ମୁକ୍ତି ପାଇପାରିବ ବା ଏ ଈର୍ଷାର ଜୀବନ ଉପରେ କିପରି ବିଜୟ ଲାଭ କରିପାରିବ? ନିଶ୍ଚିତ ଭଲ ପ୍ରଶ୍ନ ଏବଂ ଆମେ ଏଇ ବିଷୟରେ ଆଲୋଚନା କରୁଛୁ ବୋଲି ମୁଁ ମଧ୍ୟ ନିଜେ ଗର୍ବିତ। କାରଣ ଆଜିର ସମାଜରେ ଅନ୍ୟ ଭାବରେ କହିବା ପାଇଁ ଗଲେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ କିଛି ନା କିଛି ଏବଂ ପରିମାଣ ଅନୁସାରେ କମ୍ ହଉ, ବହୁତ ହଉ, ଈର୍ଷା ଅଛି। ଏବଂ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲୁ ଯେ ଈର୍ଷା ପାପ ଅଟେ ଏବଂ ପାପ ଏହା ମନୁଷ୍ୟ ଦୃଷ୍ଟିରେ ବି ଉତ୍ତମ ନୁହେଁ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ତ କଦାପି ଉତ୍ତମ ନୁହେଁ। ପ୍ରଥମ କଥା, ଆମେ ଆଲୋଚନା କରୁଛୁ ଯେ ଏଇ ଈର୍ଷାରୁ ମୁଁ କେମିତି ମୁକ୍ତି ପାଇବି ବା ଈର୍ଷା କେମିତି ଦୂରେଇବି ମୋର ଜୀବନରୁ। ବାଇବଲର ଗୀତ ସଂହିତା ପୁସ୍ତକ 51 ଗୀତ 10 ପଦରେ ଗୀତ ରଚକ ନିଜର ହୃଦୟର ନିର୍ମଳତା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଥମ ବିଷୟ ଯେ ମୋ ନିମନ୍ତେ ମତେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ହବ ଯେ ପ୍ରଭୁ, ମତେ ନିର୍ମଳ ଅନ୍ତଃକରଣ ଦିଅ ଏବଂ ଅନ୍ତଃକରଣର ଆପଣ ଟିକେ ପଢି ଦଉନାହାନ୍ତି ସେ ଆଜ୍ଞା, ଶାସ୍ତ୍ର ବହୁତ ଅନୁସାରେ? ଧନ୍ୟବାଦ। ମୁଁ ପଢ଼ି ଦଉଛି ଗୀତ 51 ତାର 10 ପଦ। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଏଠି ଦୁଇ ପ୍ରକାର ବିଷୟର କଥା ଲେଖା ଅଛି। ଶୁଚି ଅନ୍ତଃକରଣ ସୃଷ୍ଟି କରିବା କଥା ଲେଖା ଅଛି। ଗୋଟେ ନୂଆ ଅନ୍ତଃକରଣ ବା ହୃଦୟକୁ ପ୍ରଭୁଙ୍କୁ କୁହାଯାଉଛି, ପ୍ରଭୁ ସୃଷ୍ଟି କରିପାରିବେ ପ୍ରଭୁଙ୍କର ସହାୟତାରେ। ଶୁଚି କରିବାର ଅର୍ଥ ହେଉଛି ଅଶୁଚି ଥିଲେ ଶୁଚି ହେବ। ମୁଁ ଏଠି ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ମୋର ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ, ମୋର ଅନ୍ତଃକରଣକୁ ଶୁଚି କରିବା ପାଇଁ ମୁଁ କିଛି କ୍ରିୟା କାର୍ଯ୍ୟ, କିଛି କର୍ମ, କିଛି ଦାନ ପୁଣ୍ୟ ଏସବୁ କରିକରି ମୋ ଅନ୍ତଃକରଣକୁ ଶୁଦ୍ଧ କରିପାରିବି ନାହିଁ? ଦାନ ଏକ ବାହ୍ୟ କାର୍ଯ୍ୟ। ଅନ୍ତରର ଭାବନା ଗୋଟିଏ ପ୍ରକାର ଏବଂ କାର୍ଯ୍ୟ ଆଉ ଗୋଟିଏ ପ୍ରକାର। ସବୁବେଳେ ଏଇ ଦୁଇଟି ବିଷୟ ସମାନ ହେବା ଦରକାର। ସେଥିପାଇଁ ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦରେ ଗୋଟେ କଥା ଲେଖା ଅଛି ଯେ ତୁମେ ଲୋକ ଦେଖେଇବା ପାଇଁ ଦାନ ଦିଅ ନାହିଁ। ଅର୍ଥାତ୍ ଦାନଟା ଲୋକମାନଙ୍କ ଦୃଷ୍ଟିରେ ଉତ୍ତମ, କିନ୍ତୁ ଯୋଉ ମନୋଭାବଟା, ଇଂରାଜୀରେ ଇଣ୍ଟେନସନ ବୋଲି ଯଦି କହିବା, ଏଇ ଇଣ୍ଟେନସନ ଏବଂ ମନୋଭାବ ଯଦି କୌଣସି ଏକ ଭୁଲ ବା ଗୋଟେ ମନ୍ଦ ଅଭିପ୍ରାୟ ପାଇଁ ଯଦି ମୁଁ କରୁଛି, ତାହେଲେ ସେଇ ଦାନର କୌଣସି ମୂଲ୍ୟ ନାହିଁ। ଲୋକଙ୍କ ଦୃଷ୍ଟିରେ ଆମେ ଉତ୍ତମ ହେଇପାରିବା, ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହେବା କଥା କୁହାଉଛି। ତେଣୁ ସେ ଗୀତ ରଚକ ଏ କଥା ଲେଖନ୍ତି ଯେ ହେ ପରମେଶ୍ୱର, ତୁମେ ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଏହା ସୃଷ୍ଟି କରାଯିବା ବିଷୟ, ତିଆରି କରିବା ବିଷୟ। ଏବଂ ସେ ଆହୁରି କହୁଛନ୍ତି ଯେ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ମୋ ଭିତରେ ଯାହା ଅଛି, ତାର ରିନ୍ୟୁ ହେବା ଦରକାର। ସେଇଟା ନୂତନୀକରଣ ହେବା ବିଷୟ। ଅର୍ଥାତ୍ ଯଦି ଈର୍ଷା ଅଛି, ଈର୍ଷାକୁ ପରିବର୍ତ୍ତନ କରିବା, ଏଇ ନୂତନ। ତ ପ୍ରଥମ ବିଷୟ, ମୁଁ ଯେ ଆପଣଙ୍କର ପ୍ରଶ୍ନ ଅନୁସାରେ ପ୍ରଥମ ବିଷୟ, ଆମେ ତ ଅନେକ ବିଷୟ ଆଲୋଚନା କରିବା, କିନ୍ତୁ ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପ୍ରଭୁ, ମୋତେ ଶୁଚି ଅନ୍ତଃକରଣ ଦିଅ, ନିର୍ମଳ ଅନ୍ତଃକରଣ ଦିଅ। ଓକେ, ବହୁତ ବଢ଼ିଆ କଥା କହିଲେ। ଗୀତ ରଚକ ଯେଉଁ ପ୍ରାର୍ଥନାଟି କରୁଛନ୍ତି, ସେ କଥା କହିଲେ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ତୁମେ ପ୍ରଦାନ କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର ନା। ରେଭରେଣ୍ଡ ସିଂ, ଏ ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ଜଣେ ଲୋକ କ'ଣ ବାସ୍ତବରେ ଶୁଚି ଅନ୍ତଃକରଣ ପାଇପାରିବ? ତା ଆତ୍ମା ସୁସ୍ଥିର ହୋଇପାରିବ? ଭଲ ପ୍ରଶ୍ନ। କିନ୍ତୁ କଥା ହେଉଛି, ଜଣେ ଲୋକ ପ୍ରାର୍ଥନା କରୁଛି, ସେ କାହା ନିକଟରେ ପ୍ରାର୍ଥନା କରୁଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆମମାନେ ସତ୍ୟ ଜୀବିତ ଈଶ୍ୱର, ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ମଧ୍ୟ ଦିଅନ୍ତି ବା କାର୍ଯ୍ୟ କରନ୍ତି। ଆମେ ଯଦି କହିବା ଯେ ପ୍ରଭୁ, ମୋର ଆଉ ଅନ୍ତଃକରଣରେ ଥିବା ଅଶୁଚି ବିଷୟ ସବୁ ପରିଷ୍କାର କରିଦିଅ, ବାହାର କରିଦିଅ, ଆଉ ମୋ ଭିତରେ ଯେଉଁଟା ଆତ୍ମାଟା ସୁପ୍ତ ହେଇଯାଇଛି, ତାକୁ ତୁମେ ନୂତନୀକୃତ କର, ଆଉ ଏଇ କାର୍ଯ୍ୟଟା କେବଳ ଈଶ୍ୱର ହିଁ କରିପାରିବେ। ମନୁଷ୍ୟ ନିଜେ ଚେଷ୍ଟା କରିକି ତାହା କରିପାରିବ ନାହିଁ। ଆଉ ଯଦି ତାହା କରିପାରିଥାନ୍ତା, ତାହେଲେ ସମସ୍ତେ ଚେଷ୍ଟା କରିକି ପରିଷ୍କାର ହେଇଯାଇଥାନ୍ତେ। କିନ୍ତୁ ମନୁଷ୍ୟମାନଙ୍କର ଗୋଟେ ପ୍ରକୃତି ଅଛି ଯେ ସେମାନେ ପରିଷ୍କୃତ ହେବା ପାଇଁ ଚାହାନ୍ତି, ଆଉ ସେଥିପାଇଁ ଯେତେ ପ୍ରକାର ଚେଷ୍ଟା ସେମାନେ କରିକି ନିଜକୁ ପରିଷ୍କାର କରିବା ପାଇଁ ପ୍ରୟାସ କରନ୍ତି। ଏବେ ଉଦାହରଣ ସ୍ୱରୂପ- ଏବେ ମନୁଷ୍ୟର ପ୍ରୟାସ ହେଉଛି ଧର୍ମ। କାରଣ ଆମେ ଆମ ସମସ୍ତଙ୍କ ଭିତରେ, ମନୁଷ୍ୟମାନଙ୍କ ମଧ୍ୟରେ ଏ ଅଶୁଚିତର ମନୋଭାବରୁ ମୁକ୍ତି ପାଇବା ପାଇଁ ଧର୍ମ, କର୍ମ, ଆମମାନଙ୍କର ସବୁ ପ୍ରକାର ମାନେ ଉପବାସ, ଦାନ, ଏସବୁ ଆମେ କରିଥାଉ, ଯାହାଦ୍ୱାରା ଆମେ ଭାବିଥାଉ ଏସବୁ କର୍ମ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ପବିତ୍ରତାକୁ ଲାଭ କରିବୁ, ଆମ ହୃଦୟ ପବିତ୍ର ହେଇଯିବ। କିନ୍ତୁ ଏଇଟା ଦ୍ୱାରା ତାହା ହୁଏ ନାହିଁ। ହୁଏ ନାହିଁ। ହୁଏ ନାହିଁ। ସେଥିପାଇଁ ହିଁ ମୁଁ କହିଲି ଯେ ଆମମାନେ ଆମମାନଙ୍କର ପ୍ରାର୍ଥନା ମାନେ କାହା ନିକଟରେ କରୁଛୁ। ଯିଏ ଜୀବିତ ଈଶ୍ୱର, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କର ହୃଦୟକୁ ମଧ୍ୟ ଜାଣନ୍ତି। ସେଥିପାଇଁ ଏଇଟା ତାଙ୍କର କାର୍ଯ୍ୟ, ସେ କରିପାରିବେ। କିନ୍ତୁ ଆମେ ଯେତେବେଳେ ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସରଳ ହୃଦୟରେ ବିଶ୍ୱାସର ସହିତ ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କ ବାକ୍ୟରେ ଗୋଟେ କଥା ଲେଖା ଅଛି, ଯେଉଁମାନେ ସତ୍ୟ ଭାବରେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ତେବେ ଆମମାନେ ଯେତେବେଳେ ସରଳ ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ତାହେଲେ ସେ ଆମମାନଙ୍କର ଅନ୍ତଃକରଣକୁ ଶୁଚି କରନ୍ତି, ପରିଷ୍କାର କରନ୍ତି, ଆଉ ଆମମାନଙ୍କର ସୁପ୍ତ ଆତ୍ମାକୁ ମଧ୍ୟ ନୂତନୀକୃତ କରନ୍ତି। ଏବେ ସେ ପ୍ରାର୍ଥନା କରିବା ପାଇଁ ମୋତେ ବିଶେଷ କିଛି ଭାଷାର ଆବଶ୍ୟକ କି? ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗ। ଆଉ ପ୍ରାର୍ଥନା ହେଉଛି ଏ ପ୍ରକାର ଗୋଟେ ବିଷୟ, ଯଦ୍ୱାରା ମୁଁ ଈଶ୍ୱରଙ୍କୁ କହିଥାଏ ବା ମୋର ବିଷୟ ସବୁ ଉପସ୍ଥାପନ କରିଥାଏ। ସେଥିପାଇଁ ମୋତେ ଗୋଟେ ମାନେ ରଚନା ଲେଖିଲା ଭଳି ସାହିତ୍ୟିକ ଭାଷାର ଆବଶ୍ୟକତା ନାହିଁ। ପ୍ରଥମ କଥା ହେଉଛି, ଈଶ୍ୱର ଆମେ କ'ଣ କହୁଛୁ ଏବଂ କ'ଣ କହିପାରିନାହୁଁ କିନ୍ତୁ ମନ ଭିତରେ ଅଛି, ମୋ ମନରେ ଗୋଟେ ପ୍ରଶ୍ନ ହେଉଛି। ସେଇଟା ବି ସେ ଜାଣନ୍ତି। ରେଭରେଣ୍ଡ ସିଂ, ମୋ ମନରେ ଗୋଟେ ପ୍ରଶ୍ନ ହେଉଛି, ଈଶ୍ୱର କ'ଣ ମୋର ଅନ୍ତର ଭାଷା ତ ସେ ବୁଝିପାରୁଛନ୍ତି? ବୁଝିପାରୁଛନ୍ତି। ନୋ ଡାଉଟ୍, କାରଣ ସେ ଅନ୍ତର୍ଯାମୀ। କିନ୍ତୁ ଈଶ୍ୱର କ'ଣ ମୋର ଓଡ଼ିଆ ଭାଷା, ମୋର ତେଲୁଗୁ ଭାଷା, ମୋର ତାମିଲ ଭାଷା, ମୋର ବଙ୍ଗାଳୀ ଭାଷା କ'ଣ ବୁଝିପାରନ୍ତି? ଈଶ୍ୱର ସବୁ ଭାଷା ବୁଝିପାରନ୍ତି, କାରଣ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଭାଷାକୁ ମଧ୍ୟ ସେ ହିଁ ସୃଷ୍ଟି କରିଛନ୍ତି। ଆଉ ଈଶ୍ୱର ସବୁ ଭାଷାରେ ସେ କଥା କହିପାରିବେ ବା ବୁଝିପାରିବେ। ସେଥିପାଇଁ ବାକ୍ୟରେ ଏ କଥା ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। କେବଳ ମନୁଷ୍ୟ ଜାତି ନୁହେଁ, ସକଳ ସୃଷ୍ଟ ପ୍ରାଣୀ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତା ମାନେ କହିବାକୁ ଗଲେ ଗୋଟେ ଚଢ଼େଇ ବି ତା ଭାଷାରେ ପ୍ରଭୁଙ୍କ ନିକଟରେ କିଛି କହୁଛି, ସେଟା ପ୍ରଭୁ ବୁଝିପାରନ୍ତି। ଆଉ ବାକ୍ୟରେ ଏ କଥା ଲେଖା ଅଛି, ସେ ରାବନ୍ତା ଡାମରା କାଉର ଛୁଆକୁ ତାର ରାବ ଶୁଣିକି ଆହାର ଯୋଗାନ୍ତି ବୋଲି। ପୁଣି ଈଶ୍ୱରଙ୍କ ବାକ୍ୟରେ କଥା ମଧ୍ୟ ଲେଖା ଅଛି ଯେ ସବୁ ପ୍ରାଣୀକି ସେ ଆହାର ଦିଅନ୍ତି। ତେବେ ଈଶ୍ୱର ସୃଷ୍ଟିକର୍ତ୍ତା ହେଇଥିବାରୁ ଏବଂ ସମସ୍ତଙ୍କୁ ପ୍ରେମ କରୁଥିବାରୁ ଆମ ସମସ୍ତଙ୍କୁ ସେ 100% ଏକ୍ୟୁରେଟଲି ସେ ବୁଝିପାରନ୍ତି। ବେଳେବେଳେ ଆମେ ପରସ୍ପରକୁ ବୁଝିପାରିନଥାଉ କିମ୍ବା ନିଜକୁ ମଧ୍ୟ ଅନେକ ସମୟରେ ଆମେ ବୁଝିପାରିନଥାଉ, କିନ୍ତୁ ଈଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ 100% ବୁଝନ୍ତି। ଆଉ ଆମମାନଙ୍କର ଯେଉଁ ଭାଷାରେ ଆମମାନେ ପ୍ରାର୍ଥନା କରୁ ବି, ତାହା ସେ ଶୁଣନ୍ତି, ସେ ବୁଝିପାରନ୍ତି। ବହୁତ ବଢ଼ିଆ କଥା କହିଲେ। ଭାଇ ଭଉଣୀମାନେ, ଈଶ୍ୱର ଆମର ହୃଦୟର ଭାଷା ବୁଝିପାରନ୍ତି। ଆମର ଅବ୍ୟକ୍ତ କଥା ମଧ୍ୟ ସେ ଶୁଣିପାରନ୍ତି, ଏପରିକି ଆମର କଳ୍ପନା ମଧ୍ୟ ସେ ଜାଣିପାରନ୍ତି। ତାଙ୍କ ନିକଟରେ କୌଣସି ବିଷୟ ଆମେ ଲୁଚେଇ ପାରିବା ନାହିଁ। ଅନେକ ସମୟରେ ଆମେ ଏଇ ଯେଉଁ ଈର୍ଷା କରିଥାଉ, ଆମ ମନ ମଧ୍ୟରେ କରିଥାଉ, କାର୍ଯ୍ୟରେ ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ତାକୁ ଦେଖେଇଥାଉ, କିନ୍ତୁ ଆମ ହୃଦୟ ମଧ୍ୟରେ ଆମମାନେ ଈର୍ଷା କରିଥାଉ ଏବଂ ଆମେ ପରବର୍ତ୍ତୀ ସମୟରେ ଆମଙ୍କର ସୁବିଧା ସୁଯୋଗ ଦେଖି କାର୍ଯ୍ୟରେ ଆମମାନେ ତାକୁ ଦେଖେଇଥାଉ। ତେବେ ଯେଉଁ ପ୍ରଶ୍ନଟି ମୁଁ ରେଭରେଣ୍ଡ ପାଣିକୁ ପଚାରିଥିଲି ଯେ ଆମେ କିପରି ଈର୍ଷାରୁ ବିଜୟ ଲାଭ କରିବା, ଆଉ ସେ ଆମମାନଙ୍କୁ ଜଣାଇଥିଲେ ଯେ ଈର୍ଷା ହେଉଛି ଏକ ପାପ ଆଉ ଆମର ହୃଦୟର ଶୁଦ୍ଧତାର ଆବଶ୍ୟକତା ରହିଛି, ହୃଦୟର ପରିବର୍ତ୍ତନର ଆବଶ୍ୟକତା ରହିଛି ଆଉ ଆମମାନଙ୍କର ମନକୁ ଆମମାନଙ୍କୁ ଶୁଦ୍ଧ ବା ପବିତ୍ର କରିବାର ଆବଶ୍ୟକତା ରହିଛି ନା। ତେବେ ରେଭରେଣ୍ଡ ପାଣି, ଆଉ କିଛି କାରଣ ହେଇପାରେ କି ଈର୍ଷା ନିମନ୍ତେ ବା ଈର୍ଷାରୁ ଆମମାନଙ୍କୁ ମୁକ୍ତି ପାଇବା ପାଇଁ? ନିଶ୍ଚିତ ଭାବରେ ଆମେ ପ୍ରଥମେ ଗୋଟିଏ ବିଷୟ ଆଲୋଚନା କରୁଥିଲୁ ଯେ ପ୍ରାର୍ଥନା କରିବା, ଯେ ନିଜର ଅନ୍ତଃକରଣକୁ ଶୁଚି କରିବା ଦ୍ୱାରା, ଯଦ୍ୱାରା ଈର୍ଷାର ସ୍ଥାନ ନଥିବ। ଆଉ ଗୋଟିଏ କାରଣ ମୁଁ ପଢ଼ିବି, ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 4 ପଦ। ଏବଂ ଏହା ଦ୍ୱାରା ମଧ୍ୟ ଆମେ ଈର୍ଷାକୁ ଆମ ଭିତରୁ ଦୂରେଇ ପାରିବା, ବାହାର କରିପାରିବା। ବାଇବଲରେ ବହୁତ ସୁନ୍ଦର କଥା ଲେଖା ଅଛି, "କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ।" ଅନ୍ୟ ସମସ୍ୟା ହେଉଛି, ଈର୍ଷା ଜାତ ହୁଏ ଅନ୍ୟ ସହିତ ତୁଳନା କରିବା ଦ୍ୱାରା। ଏହା ଗୋଟେ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରୁଥିଲୁ, ମୋର ମନେ ପଡୁଛି। ଏଇ ଯେଉଁ ତୁଳନା କରିବା ବିଷୟ ସବୁଠାରୁ ଗୋଟେ ବଡ଼ ଯଦି ଆମେ କହିବା ଖରାପ ବିଷୟ। ପ୍ରଭୁ ଯାହା ଆମକୁ ଦେଇଛନ୍ତି, ଯଦି ସେଇ ବିଷୟକୁ ଅନୁସନ୍ଧାନ କରିବା ନିଜ ଭିତରେ, ତାହେଲେ ପ୍ରଭୁଙ୍କର ଅନୁଗ୍ରହ ଦାନକୁ ନେଇ ନିଜ ବିଷୟରେ ଦର୍ପର କାରଣ ପାଇବା। ଅନ୍ୟ ସହିତ ତୁଳନା କରିବା ଦ୍ୱାରା ଯେତେବେଳେ ଆମେ ବିଫଳ ହେବାକୁ ଯାଉ, ସେଇ ସମୟରେ ଈର୍ଷାଟା ଆସ୍ତେ ଆସ୍ତେ ଜାତ ହୁଏ। ଯେମିତି ଆମେ କଇନ ହେବଲଙ୍କ ଜୀବନରେ ଦେଖିଲୁ, ଜୋସେଫ ତାଙ୍କ ଭାଇମାନଙ୍କ ଜୀବନରେ ଦେଖିଲୁ, ତୁଳନା କରିଦେଲେ ଈର୍ଷାଟା ଆପେ ଆପେ ଜାଗ୍ରତ ହୁଏ। ଏବଂ ରେଭରେଣ୍ଡ ସିଂ ସେଇ ବିଷୟରେ କହୁଥିଲେ, ଅଗ୍ନି ଭଳି ପ୍ରଜ୍ୱଳିତ ହୁଏ ଈର୍ଷା। ତେଣୁ ଏହା ଗୋଟିଏ ବିଷୟ ଆମକୁ, ଦ୍ୱିତୀୟ ବିଷୟ ଆମକୁ କହେ ଯେ ଅନ୍ୟ ସହିତ ତୁଳନା ଆମେ ଯେ ପ୍ରକାର ନ କରୁ। ନା, ଆମେ ଯେତେବେଳେ ଅନ୍ୟ ବିଷୟରେ ତୁଳନା କରୁ, ଅନ୍ୟ ସହିତ ତୁଳନା କଲା ପରେ ଆମେ ଈର୍ଷାର କାରଣ ପାଇପାରିବା ନା, ରେଭରେଣ୍ଡ ସିଂ? ଈର୍ଷା ସେଇଠୁ ଜାତ ହୁଏ, ଜାତ ଯେତେବେଳେ ହୁଏ। ତୁଳନା କରିବା ପାଇଁ ଲାଗୁ। କାରଣ ସେଇଠି ଆମେମାନେ ଈଶ୍ୱର ଆମକୁ କ'ଣ ଦେଇଛନ୍ତି, ଆମେ ସେଇଟା ସେଥିପ୍ରତି ଆଉ ଧ୍ୟାନ ଦଉନାହୁଁ। ଅନ୍ୟ ପାଖରେ କ'ଣ ସେ ପାଇଛି ଏବଂ କ'ଣ ତା ପାଖରେ ଅଛି, ସେଥିପ୍ରତି ଆମମାନଙ୍କର ନଜର ପଡ଼ୁଛି, ଯଦ୍ୱାରା କି ଆମମାନେ ସେଟାକୁ ସହିପାରୁନୁ ଏବଂ ଈଶ୍ୱରଙ୍କର ଧନ୍ୟବାଦ କରିବା ପରିବର୍ତ୍ତେ ଆମମାନେ ନିଜ ଭିତରେ ଈର୍ଷାରେ ଜଳୁ। ଜଳୁ। ଆଉ ଈର୍ଷା ସବୁବେଳେ ହିଂସା ଭାବ ଜାତ କରେ, ନାନା ପ୍ରକାର ମାନେ ମନ୍ଦ ବିଷୟ ସବୁ ଜାତ କରେ। ତାକୁ କ'ଣ କଲେ ତାକୁ ତଳେ ପକାଇ ପାରିବି, ଏଇ ଯେଉଁ ଚିନ୍ତାଧାରା ମଧ୍ୟ ବେଳେବେଳେ ଆସେ। ଯେମିତିକି କଇନ ହେବଲର ଘଟଣାରେ ଘଟିଲା ଯେ ସେ ତାକୁ ମୁଁ ଆଉ ବଞ୍ଚିବାକୁ ଦେବି ନାହିଁ। ଏଇଟା ଗୋଟିଏ ରାତିରେ ହେଇନି। ନା, ନିଶ୍ଚୟ। ଏଇଟା ଅନେକ ଦିନର ବିଷୟ। ସେଥିପାଇଁ ଈଶ୍ୱର ତାକୁ କହିଲେ ଯେ ତୁ ସତ୍କର୍ମ ଜାଣିକି କରିନାହୁଁ, ଯେଉଁଥିପାଇଁ କି ତୋର ଏ ଅବସ୍ଥା। ସତ୍କର୍ମ କଲେ ତୁ ମଧ୍ୟ ମୁଣ୍ଡ ଟେକିକି ଚାଲିପାରିବୁ। ତେବେ ଈର୍ଷା ଆଉ ଗୋଟେ ବିଷୟ କ'ଣ କରେ ଯେ ଯଦି ବା ଆମ ଭିତରେ ସେ ନିଆଁ ଭଳି ଜଳେ, କିନ୍ତୁ ସେଟା ଆକ୍ଚୁଆଲି ଆମମାନଙ୍କୁ ନିମ୍ନଗାମୀ କରାଏ। ଆମମାନେ ମୁଣ୍ଡ ଟେକିକି ଚାଲିପାରୁନା। କହିବାକୁ ଗଲେ ଅନ୍ୟକୁ ସେ ତାର ବିନ୍ଦାସ ସେ ଚାଲିଛି, କିନ୍ତୁ ଆମଠାରେ ସେଇଟା ନଥାଏ। ଆମେ ପ୍ରତ୍ୟେକ ଥର ଦେଖିଲେ ଆମକୁ ଗୋଟେ ଅଲଗା ଲାଗେ ଯେ ଆଉ ଦାନ୍ତ କାମୁଡ଼ିବାର ବିଷୟ ହେଇଯାଏ। ତେବେ ଏଇସବୁ ବିଷୟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇକି ଆମମାନଙ୍କର ହୃଦୟଟା କଠିନ ହେଇଯାଏ। ସେଥିପାଇଁ ଗୀତ ରଚକ ଦାଉଦ ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ, ମୋଠାରେ ଥିବା ଏଇ ଅଶୁଚି ବିଷୟରୁ ମୋତେ ପରିଷ୍କାର କରିଦିଅ, କାରଣ ଏଇଟା ମୋର ଅନ୍ତଃକରଣକୁ, ମୋର ଆତ୍ମାକୁ କଠିନ କରି ପକଉଛି, ସୁପ୍ତ କରି ପକଉଛି। ଏମିତି ଗୋଟେ ସମୟ ଆସିବ, ତାକୁ ମଧ୍ୟ ମୃତ କରିଦେବ।" ମାନେ ଈର୍ଷା, ଆପଣ ଯେ ପ୍ରକାର କହିଲେ, ଈର୍ଷା ଗୋଟେ ଅଗ୍ନି ସଦୃଶ। ଅଗ୍ନି ସଦୃଶ, ସେ ଅଗ୍ନି ଜାଳି ଜାଳିକି ସଦୃଶରେ ସବୁ ନଷ୍ଟ କରିଦେବ। ସେ ନିଜର ବିଷୟ ହିଁ ଯାହା ଜଳେ। ଜଳେ, ହଁ। ଆଉ ଅନ୍ୟକୁ ଜଳିଲା ବେଳକୁ ସେଟା ଡେରି ବି ହେଇଯାଇଥାଏ। ତେଣୁ ଆମମାନଙ୍କୁ ଈର୍ଷା ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଏଇ ଯେଉଁ ଈର୍ଷା ମଧ୍ୟରେ, ଈର୍ଷା ଓ ହିଂସା ମଧ୍ୟରେ ଏ ଗର୍ବ ଆଉ ଅହଙ୍କାରର ଭୂମିକା କ'ଣ? ଯେତେବେଳେ ଈର୍ଷା ଆସୁଛି, ତାର ଗୋଟେ ମୂଳ କାରଣ ହେଉଛି ଗର୍ବ। ଗର୍ବ କହିଲେ ନିଜ ବିଷୟରେ ଥିବା ଭଲ ବିଷୟ ଗୁଡ଼ିକୁ ହିଁ ଦେଖିବା। ନିଜ ବିଷୟରେ ଥିବା ଦୁର୍ବଳତାକୁ ନ ଦେଖିବା। ସେଇଥିପାଇଁ ବାଇବଲ ଆମମାନଙ୍କୁ ସେଇ ଯୋଉ ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟର 4 ପଦରେ ଆମେ ପଢୁଥିଲୁ, କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ। ଆମ ଭିତରେ ଭଲ ବିଷୟ ବି ଅଛି, ଆମ ଭିତରେ ମନ୍ଦ ବିଷୟ ବି ଅଛି। କିନ୍ତୁ ସ୍ୱାଭାବିକ କ'ଣ ହୁଏ, ଆମେ ଯେତେବେଳେ କାହାକୁ ନିଜର ପରିଚୟ ଦଉ କିମ୍ବା କାହାକୁ ନିଜ ବିଷୟରେ କହୁ, ଆପଣ ଅନୁମାନ କରିଥିବେ, ଆମେ ସବୁବେଳେ ନିଜର ଭଲ କଥା ହିଁ କହୁ। ନିଜର ମନ୍ଦ ବିଷୟରେ ମୁଁ କେବେ କାହାକୁ କହେ ନାହିଁ। ଏହା ଗୋଟେ ମନୁଷ୍ୟର ସ୍ୱଭାବ। କିନ୍ତୁ ନିଜକୁ ପରୀକ୍ଷା କଲେ ଭଲ ବି ଜଣା ପଡ଼ିବ ଏବଂ ମନ୍ଦ ବି ଜଣା ପଡ଼ିବ। ମୋ ଭିତରେ ଦର୍ପର କାରଣ କ'ଣ ଅଛି? ମୋ ଭିତରେ ଦର୍ପ ଅନ୍ୟକୁ ତୁଳନା କରି ଦର୍ପ ନୁହେଁ, କିନ୍ତୁ ମୋ ପାଖରେ ସକାରାତ୍ମକ ବିଷୟ ଗୁଡ଼ିକ କ'ଣ ଅଛି ତାହା ପରୀକ୍ଷା କରି ବୁଝିବା, ତୁଳନାତ୍ମକ ଭାବରେ ନୁହେଁ। ଆପଣଙ୍କ ପାଖରେ ଭଲ ବିଷୟ ଅଛି, ତାକୁ ତୁଳନା କରି ମୋ ପାଖରେ କ'ଣ ଅଛି ତାହା ନୁହେଁ, କିନ୍ତୁ କେବଳ ମୋ ପାଖରେ ହିଁ ଖୋଜିବି ମୁଁ ଯେ ମୋ ପାଖରେ ଭଲ ବିଷୟ ଗୁଡ଼ିକ କ'ଣ ଅଛି। କିନ୍ତୁ ଯଦି ଅପରିଷ୍କାର ବାହାର କରିବା ପାଇଁ ମୁଁ ଇଚ୍ଛା କରୁଛି, ତାହେଲେ ମୋ ଭିତରେ ଥିବା ଦୁର୍ବଳତାକୁ ବି ମୋତେ ଦେଖିବାକୁ ହେବ। ଗର୍ବଟା ସେତିକି ବେଳେ ଆସେ ଯେତେବେଳେ ମୋ ପାଖରେ ଉତ୍ତମ ବିଷୟ ଅଛି ବୋଲି ମୁଁ ଭାବେ ଏବଂ ସେଇ ଉତ୍ତମ ବିଷୟକୁ ହିଁ ସ୍ଥାପିତ କରିବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ଆଉ ଗୋଟେ ପଦ ଆପଣଙ୍କ ପାଇଁ ପଢ଼ିବି, ସେଇ ଗାଲାତୀୟ ତାର 6 ଅଧ୍ୟାୟ 3 ପଦ। ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ଼ ବୋଲି ମନେ କରେ, ତେବେ ସେ ନିଜକୁ ପ୍ରବଞ୍ଚନା କରେ। ଏଇ ଗୁଣଟା ବେଳେବେଳେ କ'ଣ ହୁଏ, ମୁଁ ଭୁଲ ଅଛି କିନ୍ତୁ ମୁଁ ଠିକ ଦେଖେଇବା ପାଇଁ ଚାହୁଁଛି। ତାର ଅର୍ଥ ମୁଁ ଭୁଲ କିନ୍ତୁ ଠିକ ଦେଖେଇବା ପାଇଁ ସେଟା ତ ପ୍ରବଞ୍ଚନା। ପ୍ରବଞ୍ଚନା। ଏଇ ଠକିବା ବିଷୟ ଏବଂ ଏଇ ଠକିବା ବିଷୟରେ କ'ଣ ହୁଏ, ମୋର ଭୁଲକୁ ମୁଁ ଦେଖୁନାହିଁ, ମୋର ଭୁଲକୁ ମୁଁ ଖୋଜୁ ନାହିଁ ଏବଂ ମୋ ଭିତରେ ଥିବା ଭଲ ବିଷୟକୁ ହିଁ ମୁଁ ଦେଖେଇବା ପାଇଁ ଏବଂ ଦେଖିବା ପାଇଁ ଚାହୁଁଛି। ଏହା ହେଉଛି ଗର୍ବ। ଗର୍ବଟା ଭଲ ବିଷୟକୁ ନେଇକି ତ ଗର୍ବ ଆସେ ନା। ମନେ କରନ୍ତୁ, ମୋର ଯଦି କିଛି ଜ୍ଞାନ ବଢ଼ିଲା, ମୁଁ ଟିକେ ଲାଗିଲା ମୋତେ ଯେ ଅନ୍ୟମାନଙ୍କ ଠାରୁ ମୁଁ ଟିକେ ଜ୍ଞାନୀ, ମୁଁ ଟିକେ ବଳବାନ। ଏଇ ଗର୍ବଟା କେତେବେଳେ ଆସେ ଯେ ମୁଁ ଲାଗୁଛି ମୁଁ ଟିକେ ବେଶୀ ବଳବାନ, ମୁଁ ଟିକେ କଥା କହିପାରେ। ମୋ ଗର୍ବଟା ଭଲ ବିଷୟ ମନକୁ ବେଶୀ ଆସିବା ଦ୍ୱାରା, ପ୍ରଭାବ ପକେଇବା ଦ୍ୱାରା ହିଁ ଗର୍ବଟା ଆସେ। କିନ୍ତୁ ନିଜ ଭିତରେ ଯଦି ଦୁର୍ବଳତା ଖୋଜିବା, ଏଇ ଗର୍ବ ଆସ୍ତେ ଆସ୍ତେ ତଳକୁ ଯିବ। ରେଭରେଣ୍ଡ ସିଂ, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଈର୍ଷାରେ ଗର୍ବର ଭୂମିକା ଭୟଙ୍କର ଅଟେ। ଯେମିତିକି ନିଆଁରେ ପେଟ୍ରୋଲ ଢାଳିଲେ ନିଆଁ ଲିଭେ ନାହିଁ, ବରଂ ଆହୁରି ଅଧିକ ପ୍ରଜ୍ୱଳିତ ହୁଏ, ଠିକ୍ ସେମିତି ଈର୍ଷା ପାଇଁ ଗର୍ବ ହେଉଛି ଗୋଟେ ଇନ୍ଧନ ପରି କାର୍ଯ୍ୟ କରେ। ଈର୍ଷାରୁ ଗର୍ବ ଆଉ ଗର୍ବ ଈର୍ଷାକୁ ଆହୁରି ଅଧିକ ବଢ଼େଇ ଦିଏ, ଯେମିତିକି ରେଭରେଣ୍ଡ ପାଣି କହୁଥିଲେ। ସେଥିପାଇଁ ଏଇ କ୍ଷେତ୍ରରେ ଈର୍ଷା ପ୍ରତି, ଯେମିତି ଆପଣ ସେତେବେଳେ ବି କହୁଥିଲେ ଯେ ଆମମାନଙ୍କୁ ସମସ୍ତଙ୍କୁ ଈର୍ଷା ବିଷୟରେ ସାବଧାନ ହେବା ଦରକାର, ସତର୍କ ହେବା ଦରକାର। ଯଦି ସତର୍କ ନ ହେବା, ତାହେଲେ ଏଇଟା ଆମମାନଙ୍କୁ ହିଁ କ୍ଷତି କରେ, ଆମମାନଙ୍କର ଜୀବନକୁ ହିଁ ନଷ୍ଟ କରିଦିଏ। ଆମେ ଅନ୍ୟକୁ ଦେଖିକି ମନରେ ଜଳି ଉଠୁ ଏବଂ ନିଜର ଜୀବନ ଆମମାନଙ୍କର ତଳକୁ ତଳକୁ ଯାଏ। ଅପର ପକ୍ଷରେ ଯାହା ପ୍ରତି ଈର୍ଷା କରୁଛୁ, ତାର କୌଣସି ଅସୁବିଧା ହୁଏ ନାହିଁ। ସେ ଯେମିତି ତାର ସଫଳତା ଦିଗରେ ଯିବା କଥା ସେ ଯାଏ, ବରଂ ଆହୁରି ଅଧିକ ସେ ଉପରକୁ ଉଠେ। କିନ୍ତୁ ଆମେ ତା ପ୍ରତି ଈର୍ଷାନ୍ୱିତ ହେଇକି ନିଜେ ନିଜେ ନଷ୍ଟ ହେଇଯାଉ। ନା, ମୋତେ ଟିକେ ଏ କଥା ବୁଝାନ୍ତୁ ଯେ ଅହଙ୍କାର ସେତେବେଳେ ଆସେ, ମୋ ଜୀବନ ଅହଙ୍କାର ସେତେବେଳେ ଆସେ ଯେତେବେଳେ ମୋ ଜୀବନରେ ମୁଁ କିଛି ଉନ୍ନତି କରିଛି, ଯାହା ଅନ୍ୟମାନଙ୍କ ପାଖରେ ନେଇ ମୋ ପାଖରେ ଅଛି, ଯାହା ମୁଁ ମୋର ସଫଳତା ମୁଁ ପାଇଛି। ଯେତେବେଳେ ମୁଁ ଦେଖେ, ଆରେ ମୁଁ କିଛି ହେଇଅଛି, ମୋର ଅଛି, ସେତେବେଳେ ମୋତେ ଅହଙ୍କାର ଆସେ। ଆକ୍ଚୁଆଲି ଏଇ କ୍ଷେତ୍ରରେ କ'ଣ କି ଅହଙ୍କାର, ଆମେ ଅହଙ୍କାର ମାନେ କ'ଣ ବୁଝୁ? ମୋ ପାଖରେ ଯାହା ଅଛି, ମୁଁ କିଛି ପାଇଛି, ମୁଁ କିଛି ହେଇଛି, ଏଇଟା ମୁଁ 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 ହେଇଛି, ମୋର ଚେଷ୍ଟାରେ କରିଛି। ମାନେ ସେଠି ଆମେ ଈଶ୍ୱରଙ୍କୁ ଆଉ ସ୍ଥାନ ଦେଉନାହୁଁ। ବାଇବଲରେ ଗୋଟେ ଉଦାହରଣ ଅଛି। ପ୍ରଭୁ ଯୀଶୁ ନିଜେ କହିଥିଲେ, ଜଣେ ଧନୀ ଲୋକ ଥିଲା, ତାର ଗୋଟେ ବର୍ଷ ବହୁତ ଫସଲ ହେଲା। ସେ ଗୋଟେ ଭଲ ମ୍ୟାନେଜର ଥିଲା, ମ୍ୟାନେଜମେଣ୍ଟ ଭଲ କରିପାରୁଥିଲା। ସେଥିପାଇଁ ସେ ଦେଖିଲା, ମୋର ଏ ବର୍ଷ ଏତେ ଫସଲ ହେଇଛି, ଆଉ ୟାକୁ ମୁଁ କେମିତି ଭଲରେ ସାଇତି ରଖିବି? ସେଥିପାଇଁ ତାର ଯେଉଁ ଛୋଟିଆ ଛୋଟିଆ ଅମାର ଘର ଥିଲା, ଷ୍ଟୋର ହାଉସେସ୍, ତାକୁ ଭାଙ୍ଗି ଦେଇକି ସେ ବିରାଟ ବଡ଼ ବଡ଼ ବନେଇଲା ଆଉ ସେ ସବୁରେ ଭର୍ତ୍ତି କଲା। କାମଟା ଭଲ କଲା, ଫସଲ ନଷ୍ଟ ହେବାକୁ ଦେଲା ନାହିଁ, ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଲା, ଭଲ ବିଷୟ। କିନ୍ତୁ ସବୁ କଲା ପରେ ସେ ଦିନେ ବସିକି ନିଜକୁ କହୁଛି, ରେ ପ୍ରାଣ, ତୋ ପାଇଁ ଦେଖ କେତେ ମୁଁ କରିଦେଇଛି, କେତେ ସାଇତି ରଖିଛି, ଆଉ ତୁ ବର୍ଷ ବର୍ଷ ଧରି ଖାଲି ଖା ପିଇ ମଜା କର। ତାମାନେ ସେ ଈଶ୍ୱରଙ୍କୁ ସେଠି ଆଉ ଜମା ଆଣିଲା ନାହିଁ। ଈଶ୍ୱର ତାକୁ ଆଶୀର୍ବାଦ କରିଥିବାରୁ ସେ ସେଇଟା ପାଇଲା, ସେଟା ସେ କହିଲା ନାହିଁ। ସେ କହିଲା, ମୁଁ କରିଛି, ମୋର ଜ୍ଞାନ, ମୋର କୌଶଳ, ମୋର। ସେଇଟା ହେଉଛି ଅହଙ୍କାର। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କର ମଙ୍ଗଳଦାନ, ଈଶ୍ୱରଙ୍କର ଆଶୀର୍ବାଦ ତା ଜୀବନରେ ସେ ଉପଲବ୍ଧି କରିବ, ହୃଦବୋଧ କରିବ, ସେତେବେଳେ ଅହଙ୍କାରର ସ୍ଥାନ ରହିବ ନାହିଁ। ସେ କୃତଜ୍ଞ ହେବ ଈଶ୍ୱରଙ୍କ ନିକଟରେ। ତେବେ ଈର୍ଷାରେ କ'ଣ ହୁଏ? ଅହଙ୍କାର ସେଇଠି ଈର୍ଷାକୁ ଆହୁରି ଜଳେଇ ଦିଏ। ଆଉ ଏଇ କ୍ଷେତ୍ରରେ ସାଉଲ ରାଜାଙ୍କର କଥା ମାନେ ଆଉ ଥରେ ଆମେ ଫେରିଯିବା ସେଠିକି ଯେ ଦାଉଦଙ୍କର ପ୍ରଶଂସା ଲୋକମାନେ କଲେ, କିନ୍ତୁ ଇଏ ମୁଁ ରାଜା ଥାଉ ଥାଉ ମୋର ଅଧିକ ପ୍ରଶଂସା ନ କରିକି ତାହାର କଲେ। ତ ସେଠି ତାଙ୍କର ଅହଙ୍କାର ବିଷୟଟା ଆସିଲା। ଆଉ ଈର୍ଷା ଅହଙ୍କାର ମିଶିଗଲେ ସେ ଅନ୍ୟର କ୍ଷତି କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ପରିଣାମଟା ନିଜର ହିଁ ଭୟଙ୍କର ହେବ। ସାଉଲଙ୍କ କ୍ଷେତ୍ରରେ ତାଙ୍କର ଶେଷ ପରିଣାମ ବଡ଼ ଭୟଙ୍କର ଥିଲା। ଦାଉଦ ରାଜା ହେଲେ ତାଙ୍କ ଉତ୍ତାରେ, କିନ୍ତୁ ସାଉଲଙ୍କର ରାଜ୍ୟ ତାଙ୍କରିଠାରେ ହିଁ ଆରମ୍ଭ ହେଲା, ତାଙ୍କରିଠାରେ ହିଁ ସରିଗଲା ଆଉ ତାଙ୍କର ମୃତ୍ୟୁ ବଡ଼ ଭୟଙ୍କର ହେଲା। ଭାଇ ଭଉଣୀମାନେ, ଆପଣ ଦେଖିଲେ ଯେ କିପରି ଭାବରେ ଅହଙ୍କାର ଆଉ ଈର୍ଷା ଯେତେବେଳେ ଏକତ୍ର ମିଶି କାମ କରନ୍ତି, ତାହା ଜଣେ ବ୍ୟକ୍ତିର ଜୀବନକୁ ତଳିତଳାନ୍ତ କରିଦିଏ, ଜଣେ ବ୍ୟକ୍ତିର ଜୀବନରେ ବିନାଶ ଆଣେ। ଈଶ୍ୱର ଯଦି ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ମଙ୍ଗଳଦାନ ଦେଇଛନ୍ତି, ଆଜି ଯଦି ଆପଣ ବଡ଼ ଲୋକ ହେଇଛନ୍ତି, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ସୁସ୍ଥତା ଅଛି, ଆପଣ ହେଲ୍ଦି ଅଟନ୍ତି, ଆପଣଙ୍କ ପରିବାର ପିଲାମାନେ ବହୁତ ଭଲ କରୁଛନ୍ତି, ଆପଣଙ୍କ ପ୍ରଭୁ ଭୁବନେଶ୍ୱରରେ ବା ଓଡ଼ିଶାରେ ଭଲ ଘର ଦେଇଛନ୍ତି, ବଡ଼ ଗାଡ଼ି ଦେଇଛନ୍ତି, ଭଲ ଚାକିରି ଦେଇଛନ୍ତି, ଈଶ୍ୱରଙ୍କର ଧନ୍ୟବାଦ ହଉ, କାରଣ ଈଶ୍ୱର ଆପଣଙ୍କୁ ତାହା ଦେଇଛନ୍ତି। ଯଦି ଆପଣ ତାକୁ ନେଇକରି ଗର୍ବ କରିବେ, ମନେ ରଖନ୍ତୁ, ଏ ଜୀବନ ମଧ୍ୟ ଆପଣଙ୍କର ନୁହେଁ। ଏ ଜୀବନ ଈଶ୍ୱରଙ୍କର ହସ୍ତାଧୀନ ଅଟେ। କାରଣ ଆପଣ କେବେ କ'ଣ ଘଟିବ ତା ଆପଣ ଜାଣନ୍ତିନି, ମୁଁ ଜାଣେ ନାହିଁ। ପୃଥିବୀରେ କୌଣସି ବ୍ୟକ୍ତି ନାହିଁ ଯେ ନିଜର ପ୍ରସ୍ଥାନ କଥା ଜାଣିଅଛି, ହଠାତ୍ କେତେବେଳେ ହେବ। କିନ୍ତୁ ଈଶ୍ୱର ଆମମାନଙ୍କୁ ଯଦି ଦେଇଛନ୍ତି, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କ ନିକଟରେ କୃତଜ୍ଞ ରହିବା, ଈଶ୍ୱରଙ୍କର ସେବା କରିବା ଏବଂ ତତ୍ସହିତ ଯେଉଁ ଲୋକମାନଙ୍କର ନାହିଁ, ଯେଉଁ ଲୋକମାନଙ୍କ ପାଖରେ ସେ ସୁବିଧା ନାହିଁ, ଆମ ପାଖରେ ଯଦି ସେ ସୁବିଧା ଅଛି, ତାହେଲେ ଆମେ ତାଙ୍କୁ ତାହା ମଧ୍ୟ ପ୍ରଦାନ କରିବା। ଯାହାର ଖାଦ୍ୟ ନାହିଁ, ତାକୁ ଖାଦ୍ୟ ଦେବା। ଯାହାର ବସ୍ତ୍ର ନାହିଁ, ତାକୁ ବସ୍ତ୍ର ଦେବା। କାରଣ ଈଶ୍ୱର ଆମମାନଙ୍କୁ ଏ ସମସ୍ତ ବିଷୟ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ କ'ଣ ହୁଏ? ଯେତେବେଳେ ଆମେ ଅନ୍ୟମାନଙ୍କୁ ଈର୍ଷା କରୁ, ଅନ୍ୟ ସହିତ ତୁଳନା କରୁ, ଅନ୍ୟକୁ ଆମେ ଈର୍ଷା କରୁ, ଈର୍ଷା କରି କ'ଣ କରିଥାଉ ନା ଆମେ ନିଜର କୌଣସି ଉପକାର କରିନଥାଉ। ଆମେ ଭାବିଥାଉ, ମୁଁ ଗତ ଥର କହିଥିଲି, ଆମେ ନିଜେ ବିଷକୁ ପିଇଥାଉ ଏବଂ ଅପେକ୍ଷା କରିଥାଉ ଅନ୍ୟ ଜଣେ ମରୁ। ତା କେବେ ମଧ୍ୟ ସମ୍ଭବ ନୁହେଁ। ତ ଈର୍ଷା ଏ ପ୍ରକାର ବିଷ। ତେବେ ରେଭରେଣ୍ଡ ପାଣି, ଏଇ ଯେଉଁ ଈର୍ଷା ଆଉ ଅହଙ୍କାର, ମାନେ ଏ ପରଶ୍ରୀ କାତରତାରେ ଅହଙ୍କାରର ଯେଉଁ ଭୂମିକା, ସେ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଏଥିରେ ଆପଣ ଆଉ କ'ଣ ଯୋଗ କରିବେ? ମୁଁ ଯୋଗ କରିବା ପାଇଁ ଚାହିଁବି ଏଇ କଥା ଯେ ଈର୍ଷା ପଛରେ ସବୁଠାରୁ ବଡ଼ ହାତ ହେଉଛି ଅହଂ ଭାବ। ଯେଉଁ ବିଷୟ ଆମେ ଆଲୋଚନା, ଅହଂ କହିଲେ ହିଁ ମୁଁ, ସବୁବେଳେ ମୁଁ। ଏଇଟା ଗୋଟେ ବଡ଼ ଖରାପ ବିଷୟ। ୟାର ପଜିଟିଭ ବିଷୟ ମୁଁ ଦୁଇଟି କାରଣ କହିବି। ମୁଁ କରିପାରେ, ଏଇଟା ବହୁତ ଭଲ ବିଷୟ। କିନ୍ତୁ ସକାରାତ୍ମକ। ସକାରାତ୍ମକ ମନୋଭାବ। ମୁଁ ହିଁ କରିପାରେ, ଏଇଟା ସବୁଠାରୁ ବଡ଼ ବିପଜ୍ଜନକ। ଏଇଟା ହେଉଛି ଅହଂ ଭାବ। ମୁଁ କରିପାରେ, ଠିକ ଅଛି, ସେଟା ସମସ୍ତଙ୍କ ପାଇଁ ସୁହେଇବା ଭଳି କଥା, ଏଥିରେ ମନ୍ଦ ନାହିଁ। କିନ୍ତୁ ମୁଁ ହିଁ କରିପାରେ, ସେଥିପାଇଁ ଏଇଟା ଗୋଟେ ବିପଜ୍ଜନକ। ଗର୍ବ ବା ଅହଂ ଭାବ, ପ୍ରଭୁ ଆମମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଆଶୀର୍ବାଦ କରିଛନ୍ତି, ଅନେକ ଲୋକଙ୍କୁ ଜ୍ଞାନ ଦେଇଛନ୍ତି, ଅନେକ ଲୋକଙ୍କୁ ବଳ ଦେଇଛନ୍ତି, ଅନେକ ଲୋକଙ୍କୁ ଧନ ଦେଇଛନ୍ତି। କିନ୍ତୁ ଆପଣ କିଛି ସମୟ ପୂର୍ବରୁ ଏହାର ବ୍ୟାଖ୍ୟା କରୁଥିଲେ, ଏସବୁ ପରମେଶ୍ୱରଙ୍କର ଦାନ, ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଏଥିପାଇଁ ଗୋଟେ ଶକ୍ତ କଥା, ବହୁତ ସୁନ୍ଦର କଥା ବାଇବଲରେ ଲେଖା ଅଛି, ମୁଁ ପଢ଼ିବି। ଜିରିମିୟ ତାର 9 ଅଧ୍ୟାୟ 23 ପଦ। ଜିରିମିୟ ପୁସ୍ତକ 9 ଅଧ୍ୟାୟ 23 ପଦ ଆମେ ପ୍ରାୟ ଜାଣୁ। ମୁଁ ପଢ଼ୁଛି। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଏଇ ଯେଉଁ ଅହଂ ଭାବ, ଗର୍ବ, ଆମେ କିଛି ସମୟରୁ ଗାଲାତୀୟ ପୁସ୍ତକରୁ ମଧ୍ୟ ପଢୁଥିଲୁ ଯେ ନିଜର ପରୀକ୍ଷା କରିବା, ଅନ୍ୟର ତୁଳନା କରି ପରୀକ୍ଷା କରିବାର ଆବଶ୍ୟକ ନାହିଁ। ନିଜ ଭିତରେ ଥିବା ବିଷୟକୁ ଦେଖିବା ଏବଂ ଯଦି କିଛି ଅଛି, ମୋ ପାଖରେ ଯଦି ଜ୍ଞାନ ଅଛି, ମୁଁ ଜ୍ଞାନରେ ମୁଁ ବୋଲି ଦର୍ପ କରିପାରିବିନି। କିନ୍ତୁ ପ୍ରଭୁଙ୍କୁ ଜାଣିଛି ବୋଲି ଦର୍ପ କରେ, ତାହେଲେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, କାରଣ ଏହା ମୋର ଶକ୍ତିରେ, ମୋର ଇଚ୍ଛାରେ କିଛି ହେଇପାରିବନି, ପରମେଶ୍ୱର ଦେଇଛନ୍ତି। ଗୋଟିଏ ବିଷୟ ଦର୍ପ କରିବା ପାଇଁ ବାଇବଲରେ ପରମିଶନ ଅଛି, ଆଉ ସେଇ ପରମିଶନଟା ହେଉଛି ମୁଁ ପରମେଶ୍ୱରଙ୍କୁ ଚିହ୍ନିଛି ଆଉ ଜାଣିଛି ବୋଲି। ଏଇ ଦୁଇଟି ବିଷୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ଦର୍ପ କରିବାର ପରମିଶନ ଅଛି, କିନ୍ତୁ ପ୍ରଭୁଙ୍କୁ ଜାଣିଛି ବୋଲି ମୁଁ ଦର୍ପ କରିପାରିବି। ମୋ ପାଖରେ ଥିବା ବିଷୟ ଏହା ମୋର ନୁହେଁ। ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଆମ ପାଖରେ ଯେଉଁ ଜୀବନ ବି ଅଛି, ଏଇ ଜୀବନ ଆମର ନୁହେଁ, ପ୍ରଭୁ ଦେଇଥିବା ଦାନ। ଅତି ସୁନ୍ଦର କଥା ରେଭରେଣ୍ଡ ପାଣି କହିଲେ ଯେ ଈଶ୍ୱରଙ୍କ ବାକ୍ୟରେ ଯେଉଁ କଥାଟି ଅଛି, ଜ୍ଞାନବାନ ଆପଣା ଜ୍ଞାନରେ, ଧନବାନ ଆପଣା ଧନରେ, ଆଉ ଯାହା ଯାହା କଥା କହିଲେ, ସେସବୁ ଆମେ ଦର୍ପ କରିବା ନାହିଁ, ଗର୍ବ କରିବା ନାହିଁ। ଆଉ ଗୋଟେ କଥା, ବିଶେଷ କଥା ସେ ବାକ୍ୟରୁ ଉଦ୍ଧୃତ କଲେ, ଯଦି କିଏ ଦର୍ପ କରେ, ସେ ଆମ୍ଭକୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କରୁ। ଭାଇ ଭଉଣୀମାନେ, ଆଜି ବଡ଼ ବିଷୟ ହେଲା, ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆଜି ଆମର ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ରଖିବା ପାଇଁ ଚାହୁଁଛି, ତାହା ହେଲା ଆପଣ ସତ୍ୟ ଈଶ୍ୱରଙ୍କୁ ଚିହ୍ନନ୍ତି କି? ଆପଣ ପ୍ରକୃତ ପରିତ୍ରାଣର ମାର୍ଗକୁ ଚିହ୍ନନ୍ତି କି? ଆପଣ ସତ୍ୟତାକୁ ଚିହ୍ନନ୍ତି କି? ତା ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆମେ ସତ୍ୟ ପରମେଶ୍ୱରଙ୍କୁ ଆମ ଜୀବନରେ ଚିହ୍ନିବା, ଜାଣିବା, ତେବେ ଯାଇ ଆମେ ତାଙ୍କର ମାର୍ଗ ମାନେ ତାଙ୍କ ମାର୍ଗରେ ଚାଲିପାରିବା। ଈଶ୍ୱରମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି। ତେବେ ଆଜିର ଏ ବିଶେଷ ଆଲୋଚନାରେ ଶେଷରେ ସଂଗ୍ରାମେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଏଇ କଥା କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ ଯେ ଈର୍ଷା ହେଉଛି ବଡ଼ ଭୟଙ୍କର ଏବଂ ମାରାତ୍ମକ ବିଷୟ। ଈଶ୍ୱର ଆମମାନଙ୍କ ଜୀବନରେ ଯାହା ମଙ୍ଗଳଦାନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାକୁ ଆମମାନେ ହୃଦବୋଧ କରିବା ଆଉ ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ଏବଂ ଅନ୍ୟମାନଙ୍କର ସଫଳତାରେ ଆନନ୍ଦ କରିବା, ସେମାନଙ୍କର ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ କ'ଣ ହେବ? ଗୋଟେ ସକାରାତ୍ମକ ଚିନ୍ତାଧାରା ଆମମାନଙ୍କ ମନରେ ଆସିବ। ଅହଂ ଭାବକୁ ଆମମାନେ ଗୁରୁତ୍ୱ ନ ଦେଇକି ଆମମାନେ ଈଶ୍ୱରଙ୍କ ଠାରେ ନିଜକୁ ନମ୍ର କରିବା। ତେବେ ଆମମାନଙ୍କର ଠାରେ ଆଉ ଈର୍ଷାର ଭାବଟା ରହିବ ନାହିଁ। ଆମମାନେ ଈଶ୍ୱରଙ୍କର ଭଳି ତାଙ୍କର ଗୁଣକୁ ପ୍ରତିଫଳନ କରିପାରିବା, ଯେଉଁଟା ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବ, ଆମ ପାଇଁ ମଧ୍ୟ ଆଶୀର୍ବାଦର କାରଣ ହେବ। ବହୁତ ବହୁତ ଧନ୍ୟବାଦ। ଆମର ଦୁଇ ବନ୍ଧୁ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଜଣାଇଲେ ଯେ ଈର୍ଷା ଅତି ମାରାତ୍ମକ ବିଷୟ। ଏ ଈର୍ଷାର ମୁକ୍ତି ପାଇବା ପାଇଁ ହେଲେ ଆମମାନଙ୍କୁ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ। ଆଉ ସେ ସତ୍ୟ କିଏ ଜାଣନ୍ତି? ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟ ଯାଇପାରିବନି। ଭାଇ ଭଉଣୀମାନେ, ଈର୍ଷାମୁକ୍ତ ଜୀବନ କାଟିବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, କାରଣ ସେ ହିଁ ଆପଣଙ୍କୁ ପ୍ରକୃତ ଆନନ୍ଦର ଜୀବନ ଦେଇପାରିବେ। ଯଦି ଏ ସମ୍ବନ୍ଧରେ ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଟେଲିଫୋନ୍ ନମ୍ବର ହେଲା 7656852269। ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଜି ସମୟ ହେଇଗଲା। ଆସନ୍ତୁ ଆମମାନେ ଏ କାର୍ଯ୍ୟକ୍ରମକୁ ଶେଷ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଚାହୁଁଛୁ। ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା, ଏତେବେଳେ ପ୍ରଭୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଶ୍ରୋତା ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ଜଗତରେ ଉଦ୍ଧାର କରିବା ପାଇଁ ପ୍ରଭୁ ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଦାନ କରିଛ। ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପଥ, ସତ୍ୟ, ଜୀବନ ଅଟନ୍ତି। ତାଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସେ ଅନନ୍ତ ଜୀବନ ଅଧିକାରୀ ହୁଅନ୍ତି, ସେମାନଙ୍କର ଅନ୍ତଃକରଣ ନିର୍ମଳ ହୁଏ। ହେ ପ୍ରିୟ ପ୍ରଭୁ, ଏତେବେଳେ ମାନେ ବିଶେଷ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ତୁମ ନିକଟ ରଖୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କ ପରିବାରକୁ ଆଶୀର୍ବାଦ କର। ସେମାନଙ୍କ ପରିବାରରେ ଯାହା କିଛି ସମସ୍ୟା, ଦୁଃଖ, ଚିନ୍ତା, ଅଭାବ, ଅନାଟନ ରହିଛି, ସେ ସବୁରୁ ତୁମେ ମୁକ୍ତ କର ଏବଂ ପ୍ରଭୁ, ଆଉ ତୁମ ଲୋକମାନଙ୍କ ଉପରେ ତୁମର ଆଶୀର୍ବାଦ ରହୁ। ଏହି କ୍ଷୁଦ୍ର ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ରହିଲୁ, ସମସ୍ତଙ୍କୁ ନମସ୍କାର। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ, କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।